ଏମିତି ପାଖ ହଉଛି ହଉ ଇଆର ଦେଖ ହଁ ଏମିତି ପାଖ ହଉଛି ଗାଡ଼ି ଯା ଟିକେ ଭାଇଦେ ଆଜ୍ଞା ମାନେ ନମସ୍କାର ଭଲ ଥ ଖୁସିରେ ଥ ଆର ଆମର ଭିଡ଼ିଓକୁ ଲାଇକ୍ ଆର କମେଣ୍ଟ କର ଆଜି ନା ଆଜ୍ଞା ମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଯେ ଯେବେ ବି ଅନ୍ୟ ଗୋଟେ ଡାଲମ ତମେ ପହିଲା ଦେଖିପାରବ ଆଛୁ ଏଇଟା ଆମେ ଆଲୁ ଆର କଚା ମଟର ଚନା ଆର ପତାଲି ଆରୁ ପିଆଜ କରି ଏଇଟା ରାନ୍ଧୁଛୁ ତୁମେ ଜାଣିଲ ତମେ ଦେଖବ କାର ଭିଡ଼ିଓ ଡାଲି ପାରବାର କାମ କବାର୍ତି ଜାଣିଲ ଏଇଟା ଭାନୁମତୀ ଆଲୁକେ ଛୁଲି ଦେବ ଛେ ଆଲୁକୁ ଛୁଲି ଦେଖେ ଆରେ ମୁଁ ଏଇଟା କଚା ମଟର ଛୁଣା ହିଟ ଅଛେ ହଁ ନେଇକେ କଚା ମଟର ଛୁଣା ହିଟ ଅଛେ ହଁ ଏଇଟା ଭାନୁ ଛୁଲିଛି ଆଲୁ ଯାର ବହୁତ ଭିଡ଼ିଓ ଗୁଡ଼ା ଡାଲି ପାରବାର ନ କାମ କରବାର ଯେ ଭିଡ଼ିଓ ବନେଇ ପାରବାର କି ନାଇଁ ପୋଷଡ଼ି ବି ଅଛେ ନା କି ଆର ଘିନିଆଲାଟା ରୁହ ଏଇଟା ଦେଖୁଛ ଆଜି ଏଇଟା 80 ଟଙ୍କା କିଲୋ ଅଧା ପୋଷଡ଼ି ରହୁଛି କଚା ମଟର ଚନାଟା ହେଟି ଦେଲୁ ନା ଆରୁ ଆଲୁ ବି ଭାନୁମତି କାଟିଦେଲା ନା ପତାଲି ବି କାଟିଦେଲା ନା ପିଆଜ ବି କାଟିଦେଲା ନା ଆଦିରେ କରେ କୁରା ବସୁଛେ ହୋ ବସେ ଦେ କରେ ତପି ଯାଇଛେ କେ ଏ ଯେ ସାଲେ ଥିଲା ଆର୍ କେ ଚଟନି କରବା ଏସବୁ ସରିଗଲାନ ହୋ ଆଦି ଏଇଟା କରେ ବସୁଛେ କରେ ବସିକରି ଏଇଟା ରାନ୍ଧବା ଜାଣିଲ ଏଇଟା କଚା ମଟର ଚନା ଆଲୁ ପିଆଜ ଟମାଟର ପତାଲି ହୋ ପରେ ବସାଲା ନା ଭାନୁମତି ଭାନୁମତି କରେ ବସେଇ ଦେଇକରି ହଉ ଏଇଟା ତେଲ ବି ଡାଲଲା ନା ଇହାଦେ ସାରସ ଦଶେ ସୋରିଷ ଫୁଟନା ସୋରିଷ ଫୁଟନା ଦେଇଦେଲା ଇହାଦେ କେରା ଦେବୁ ମେସିଙ୍ଗା ଡାଲ ମେସିଙ୍ଗା ଡାଲ ଲଗଉଛେ ମେସିଙ୍ଗା ଡାଲ ଟିକେ ମହକ ଟିକେ ଭଲ ଲାଗ୍ସି କି ନିକେ ଲଗାଇ କେରା ଭାଜିବୁ ପିଆଜ ଲଗାବୁ ପିଆଜ ଲଗାଇଦେଲା ହ ପିଆଜ ଲଗାଇଦେଲା ଲାଲ ହେଇଗଲାନ ହୋ ପିଆଜ ପିଆଜ ବି ଲାଲ ହେଇଗଲାନ ଏଇଟା ଏହାଦେ ଏଇଟା ଲଗ ଭାନୁମତି ଚନା ଆରୁ ଆଲୁକେ ଲଗାଇ ଦେଉଛେ ଭାଜି ଦେ ଭାଜି ଦେ ପିଆଜ ଲାଲ ହେଇଗଲା କେ ଆଲୋଚନା ଲଗେଇ ଏଇଟା ଭାଜୁଛେ ଭାଜିଦେଲା ହୋ ଆଲୋଚନା ଭାଜିଦେଲା କେ ଏଇଟା ଆଜୁଲ ଚନା ଟିକେ ହେଇଗଲା କି ସିଝିଆ ଲାଗେ ଯା ଇହାଦେ ପତାଲି ଲଗେଇଦେବା ପତାଲି ଲଗାବ ନା ଯେ ହଁ ପତାଲି ଲଗେଇ ଦେ ଆଜି ଏଇଟା ପତାଲି ଲଗେଇ ଦେଉଛେ ଆଲୋଚନା ସିଝି ସିଝି ଗଲାକେ ଘାଟି ଦେଉଛେ ଘାଟି ଦେ ମାଲ ମସଲା ନେଇ ଲଗାତାର କାଜି ନେଇ ଲଗାତାର କାଜି ହଁ ଗୁଣ ମସଲା ଲଗାଉ ନା ଆଜି
नून लगा छो या नून लगा दे छो हल्दी गुण मिर्चा लगा दे नून लगा दे घटी दे छो हल्दी गुण मिर्चा लगा भाई हरे दीदी हल्दी गुण मिर्चा दीदी मुझे तो दी थोड़ा भल लगसी नहीं क्या हो मिर्चांग लगे भल लगे तारीख तो लगे भल लगसी ना सब कम लगा तो भल नहीं लगे ना हल्दी गुण कम देव सब लगे हल्दी गुण भल नहीं लगे हल्दी गुण मिर्चांग लाख अरे भाजी से धनिया गुट देव भाजी धनिया गुण धनिया पाउडर दे हो कम नहीं लगा धनिया पाउडर भल नहीं लगे दे नहीं क्या मन पाक हो आज घाटी दे एमती पाक हो यार देख हाँ एमती पाक हो घाटी दे भाई दे मन मसला दे तो पाक करा देस भाजी देला सब गार पैन टे दीदे अरे यहाँ डाबी देवा रद बदी जावा जान लद टैस लगा तुम नहीं क्या कचा मटर चना आलू प्याज टमाटर हाँ हवा ना इतनी डाबी दे डाबी दे रद रद जावा हाँ डाबी देला हो आज जुए को बाली दे तू ना देखी देख ना देखी देख भोग भी लगा हलाना वाला सी नहीं उतरा बाद उतरा खेमा तुन भी हो गलाना क्या दे उतरो देख तुन भल जी के कमेंट करब हो आज्ञा मैंने भल तो दिखुची जी खेले जना मिलवा हो नहीं क्या